सारा विषयर हृदघात होଉଛି ଏକ ପ୍ରମୁଖ କାରଣ। ଏହି ସମୟ ମଧ୍ୟରେ ଶରୀରରେ ଅନେକ ରୋଗ ମଧ୍ୟ ଦେଖାଯିବା ଆରମ୍ଭ କରେ, ଯାହା ଚିହ୍ନଟ ହୋଇପାରେ ଏବଂ ହୃଦଘାତର ସାଂଘାତିକ ରୋଗକୁ ଏଡ଼ାଇ ଯାଇପାରିବ। ହୃଦଘାତର ସବୁଠୁ ଗମ୍ଭୀର ଲକ୍ଷଣ ହେଉଛି ଉପର ପିଠି ଯନ୍ତ୍ରଣା। ମାଢ଼ି ଯନ୍ତ୍ରଣା ଦ୍ୱାରା ହୃଦଘାତର ଅନେକ ଦିନ ପୂର୍ବରୁ ଚିହ୍ନଟ ହୋଇପାରେ। ହୃଦଘାତ ସମୟରେ ମାଢ଼ି ଯନ୍ତ୍ରଣା ଅତ୍ୟଧିକ ହୋଇଯାଇଥାଏ। ଯଦିଓ ଆପଣ ଦୀର୍ଘ ସମୟ ଧରି ବେକ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଆପଣ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହୃଦଘାତର ଏକ ଲକ୍ଷଣ ହେଉଛି କ୍ରମାଗତ ପିଠି ଯନ୍ତ୍ରଣା, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଅନେକ ଲୋକ ଏହାକୁ ଭୁଲ ବସିବା କିମ୍ବା ଶୋଇବାର ଫଳାଫଳ ବୋଲି ବିବେଚନା କରନ୍ତି। ଅନେକ କ୍ଷେତ୍ରରେ ଏହା ହୃଦଘାତ ସହିତ ଜଡ଼ିତ। ଛାତି ଯନ୍ତ୍ରଣା ହେଉଛି ତ ଏହା ହୃଦଘାତର ସାଧାରଣତଃ ଯନ୍ତ୍ରଣା। ଏହା କେବଳ ହୃଦଘାତ ସମୟରେ ନୁହେଁ, ବହୁ ପୂର୍ବରୁ ମଧ୍ୟ ହୋଇପାରେ। ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏହିଭଳି ଖବର ଆଗକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। କାହିଁକିନା ଯେବେ ବି ଏହିଭଳି ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।